ଲାଭ ହଉଛି କୋଉଠି ଲାଭ ରାସ୍ତା ନାଇଁ ଘାଟ ନାଇଁ କିଛି ନାଇଁ ବୁଲି ବୁଲି ଚାଲି ଚାଲି ହାତ ଗୋଡ଼ ବେଶୀ ବତା ହୋଇଗଲାନି ଅଦର ପଡ଼ିଗଲାନି କାଦ ମାଟିକେ ବର୍ଷା ମାସରେ ତ ବାଟ ଦେଇକି ଯାଇପାରିବନି ଏତିକି ତ ବାଟ ଦେଇକରି ଏତିକି ଲାଙ୍ଗି କରି ପୁରାଇବାକେ ଗାଲୁନି ହସ୍ପିଟାଲ ରୋଗ ବେମାର ପଡ଼ିଲେ ରୋଗ ବେମାର ପଡ଼ିଲେ ସାରି ହସ୍ପିଟାଲ ଗାଲୁନି ହସ୍ପିଟାଲ ଗାଲେ ସାରି ଏତିକି ରାସ୍ତା ଏତିକି ରାସ୍ତାକେ ଚାଲିଲାସନି ଗାଗଡ଼େ ରକ୍ତ ନାଇଁ ବିଡ଼ାନି ଆମ୍ବୁଲାନ୍ସ ଆସି ନାଇଁ ଆମ୍ବୁଲାନ୍ସ ଆସି ଗାଁକେ ନାଇଁ ଆସେ ଆସେ ନାଇଁ ଆସେ ନାଇଁ ଏତିକି ରାସ୍ତାକେ ଆସିପାରିଲେ ତ ଆମେ ଆସି ନା ପାରୁ ତମର ଗାଁରେ ବୋଇଲାନି ଗାଁରେ ଯୋଉ ଗାଁ ରହିଛି କେତେ ଲୋକ ରହୁଛ ବେଶୀ ଲୋକ ଆଚୁ ଚାରି ଖଣ୍ଡ ଗାଁର ଲୋକ ତିନି ଚାରି ଖଣ୍ଡ ଗାଁ କେତେ ଲୋକ କନ ଗାଁ 300 ଘର କନ ଗାଁ 400 ଘର କେ ଲଗେ ଯାଇଥିଲ ଫୁଲ ଟିକେ କୋବି ନେରଲୁ ଫୁଲ ହଁ ନେରଲୁ ଫୁଲ ପରିବା ବିକ୍ରି କରୁଛ କୋଉଠି ବିକ୍ରି କରୁଛ ଖରାପୁର ଟାଉନ ରେ ଟାଉନ ରେ ଲାଭ ହଉଛି କୋଉଠି ଲାଭ କୋଉଠି ଲାଭ ହୋଇଛି ଲାଭ ହୋଇ ନାଇଁ ଲାଭ ହୋଇଲେ ହୋଇଛି କି ନାଇଁ ବୋଲି ଜାଣୁଛ କି ଯେମିତି ନେଲୁନି ତ ଯେତେ କହିଲେ ହିଁ ବିକିଲୁନି ଆଇଲୁନି ଚାଲି ଚାଲି ଏ ବାଟରେ ଯାଉଛ ଚାଲି ଚାଲି ଏ ବାଟରେ ଆସୁଛ ଚାଲି ଚାଲି ଗଲୁନି ଚାଲି ଚାଲି ଆଇଲୁନି କାର ଯଦି ଛୁଆ ପିଲା ହେବାର ଥିବ ତ ଏ ବାଟ ଦେଇକି ଗଲାବେଳେ ବଡ଼ି ବହୁତ କାଉଡ଼ିରେ ଶିକାରେ ବୋଇ କରି ନେଲୁନି ଡାଲାରେ ବୁଲିରେ ବୋଇ କରି ନେଲୁନି ଅଟୋ ନାଇଁ କିଛି ନାଇଁ କିଛି ରାସ୍ତାକେ ଗାଲେ ତା ଅଟୋ ଗାଡ଼ି ଅଟୋ ନାଇଁ ଗାଡ଼ି ନାଇଁ କିଛି ନାଇଁ କାଉଡ଼ିରେ ଖାନ୍ଦରେ ବୋଇଲୁନି ଆର ନେଲୁନି ଗାଁରେ ଶିକା ଶିକା ଖଣା ଆମର ଦେଶିଆ ଲୋକର ଶିକା କଣା ଲାଗେ ଜୁତିଆଇ କରି ଦୁଇ ଜଣ ଆଗେ ଗୋଟେ ଲୋକ ପଛେ ଗୋଟେ ଲୋକ କହିଲେ ତାକେ ଏମିତି ଗୁଲିରେ ଜୋଳଗାଇ କରି ଡେଲିଭର ହେବା ଲୋକ ନେଲାଇନି ମେଡିକାଲରେ ହଁ ଏ ରାସ୍ତା ଘାଟ ବୋଲା ଗାଡି ଗୋଡା ଆସବ ଭୋଟ ଦେଇଛି ଭୋଟ ଦେଲୁ ହଁ ଭୋଟ ଦେଇଛି ନେତା ମନ୍ତ୍ରୀ ଗାଗାଇସନ୍ ହଁ ଆଇଲାଇନି ଯେ ସେମାନେ ଆଇଲେ କିସ କରବେ ସେଦିନ ସେ NSC ଅଫିସ କେ ଯାଇଥିଲା କି କି ML କି ଖାଇସର ଖାଇଟା କି ନାଇଁ ବୋଲି ଆଇଲାଇ ବେଶୀ ବର୍ଷ ହେଲାନି ଆମ ମନ ବୁଢ଼ୀ ହୋଇଗାଲୁ ବେଶୀ କରି ନାତି ନାତୁଣୀ ଦେଖଲୁ ରାସ୍ତା ଓଏ ନା ଆମର ପୁଅ ପିଲା ହୋଇ କରି ନାତି ନାତୁଣୀ ଦେଖଲୁ କି ରାସ୍ତା ନାଇଁ ତମେ ବି ରାସ୍ତାରେ ଚାଲୁଥିଲ ନାତି ନାତୁଣୀ ବି ଏ ରାସ୍ତାରେ ଏକା ଚାଉଳ ଚାଉଳ ଆଣିବାକୁ ଯାଉଛ ହଁ ଚାଉଳ ଆଣିବା ଗାଲ ମୁଣ୍ଡରେ ବୋଇ ଆଣିଲୁନି ଆଚ୍ଛା କୋରାପୁଟରେ ତ ବେଶୀ ବର୍ଷା ହୁଏ କେମିତି କ'ଣ କରୁଛ ସେତେବେଳେ ଟିକେ ଟିକେ ଜରି ଫଲତିଂ ମନ ଉପରେ ବାନ୍ଧି କରି ଟିକେ ଟିକେ ଚାଲି ଚାଲି ଟିକେ ଟିକେ ନେବୁ ରଖି କରି ଲୋକଙ୍କ କହିବା ହିସାବରେ ସିକା ସିକା ମାନେ ଦେଶିଆ ଭାଷାରେ ହେଲା ତାଙ୍କର ଗୋଟେ ରସି ଥାଏ ଦୌଡ଼ି ଥାଏ ଦୌଡ଼ିରେ ଯେଉଁ ଟୁପ୍ଲି ବାନ୍ଧିକି ମୁଣ୍ଡ ଉପରେ ସେମାନେ ଏଠୁ ରୋଗୀକୁ ବୋହି ବୋହି ନେଇକି ଯାଆନ୍ତି ମାତ୍ର 10 କିଲୋମିଟର ହିସାବ ଲଗାନ୍ତୁ କୋରାପୁଟରୁ ମାତ୍ର 10 କିଲୋମିଟର ଭିତରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏଇଠି ଲାଗୁଛି କି କୋରାପୁଟ ଉପାନ୍ତ ଇଲାକା ଭଳିଆ ମନେ ହେଉଛି ଆମେ ଯେତେବେଳେ କୋରାପୁଟର କଥା ଆସିଥାଏ ମନରେ କୋରାପୁଟର ଅନେକ ମୂଲଲୋଭା ଦୃଶ୍ୟ ଆସିଥାଏ କିନ୍ତୁ ଇଏ ହେଉଛି ତାର ଆଉ ଗୋଟେ ସାଇଟ୍ ଇଏ ହେଉଛି କିଭଳି ଭାବରେ ଲୋକେ ଏଠି ଯିବା ଆସିବା କରୁଛନ୍ତି ଦେଖନ୍ତୁ ଆଉ ବର୍ଷା ମାସରେ ଏଠି ପାଣି ଫୁଲ୍ ହେଇକି ରହିଥାଏ ଏଇ ଖାଲ ଭିତରେ ପାଣି ଫୁଲ୍ ହେଇକି ରହିଥାଏ ପାଣି ଯେତେବେଳେ ଜମିଯାଏ ପୁରା ବିଚ୍ଛିନ୍ନାଞ୍ଚଳ ଭଳିଆ ଲୋକେ ଏଠି ରୁହନ୍ତି ଉପାନ୍ତ ଇଲାକା ଭଳିଆ ରୁହନ୍ତି